ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋପାଳ ଛୋଟରାୟଙ୍କ ସମ୍ପର୍କରେ ଆଲୋଚନା କରିବା, ନାଟ୍ୟକାର ଗୋପାଳ ଛୋଟରାୟଙ୍କ ସମ୍ପର୍କରେ ଆଲୋଚନା କରିବା। ଗୋପାଳ ଛୋଟରାୟ 1916 ମସିହା ଅପ୍ରେଲ ମାସ 20 ତାରିଖ ଦିନ ଜନ୍ମଗ୍ରହଣ କରିଛନ୍ତି। 2003 ମସିହା ଜାନୁଆରୀ ମାସ 22 ତାରିଖ ଦିନ ସିଏ ଇହଧ୍ୟାମ ତ୍ୟାଗ କରିଥିଲେ। ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ଓଡ଼ିଆ ନାଟ୍ୟକାର, ଓଡ଼ିଶାର ଗୀତିନାଟ୍ୟ ପାଲା ଗହନ ଆଦିରେ ସଂସ୍କାର ଆଣିବାରେ ସେ ପ୍ରୟାସ କରିଥିଲେ। ସାଧାରଣ ମଣିଷର ଜୀବନଧାରଣ ଓ ନୀତିଦିନିଆ ଚଳନୀକୁ ନେଇ ତାଙ୍କର ନାଟକ ସବୁ ଜୀବନ୍ତ। ସେ ଶତାଧିକ ମଞ୍ଚ ଓ ବେତାର ନାଟକ ଏବଂ ଅନେକ ଚଳଚ୍ଚିତ୍ରରେ ସଂଳାପ ରଚନା କରିଛନ୍ତି। ସେ ମଧ୍ୟ ଅନେକ ହିନ୍ଦୀ, ମରାଠୀ ଓ ଗୁଜୁରାଟୀର ନାଟକକୁ ଓଡ଼ିଆ ଭାଷାରେ ରୂପାନ୍ତର କରିଛନ୍ତି। ତାଙ୍କ ସାହିତ୍ୟ ସଜନାଗୁଡ଼ିକ ହେଉଛି, ସେ ରଚନା କରିଥିବା ନାଟକଗୁଡ଼ିକ ହେଉଛି ଶ୍ରୀ ଗଣେଶ, ମହିଷାମର୍ଦ୍ଦିନୀ, ଜନ୍ମାଷ୍ଟମୀ, ଶ୍ରୀ ଜଗନ୍ନାଥ, କପଟ ପାସା, ଘରବରା ଦେଖା, ନୋପାହୁରାତି ନମରୂପତି, ଶ୍ରୀମତୀ ସମାର୍ଜନୀ, ଶ୍ରୀହରିଙ୍କ ସଂସାର, ପୁରାପୁରି ପାରିବାରିକ, ବିଭ୍ରାଟ, ଡାକ୍ତର ବାବୁ, ଏଗୁଡ଼ିକ ଥିଲା ତାଙ୍କର ନାଟକ। ତାଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ସହଧର୍ମିଣୀ, ଯାହା 1941 ପ୍ରକାଶ ପାଇଥିଲା, ପଞ୍ଚନାଟିକା 1993, ନୌପାହୁରାତି 1971, କପଟ ପଶା ହେଉଛି 1989, ହାସ୍ୟରସର ନାଟକ 1981, ବାବୁ ଚନ୍ଦ୍ରମଣି 1992, ସେହି ଫୁଲ, ଚନ୍ଦ୍ରମୁଖୀ 1993, ଏଗୁଡ଼ିକ ତାଙ୍କର ଥିଲା ଏକାଙ୍କିକା। ଓଡ଼ିଆ କଥାଚିତ୍ରରେ ସଂଳାପ କାହାଣୀ, ସେ କେଉଁ କେଉଁ ଓଡ଼ିଆ ଚଳଚ୍ଚିତ୍ରରେ ସଂଳାପ ବା କାହାଣୀକୁ ଦେଇଛନ୍ତି ସେ ସମ୍ପର୍କରେ, ଶ୍ରୀ ଜଗନ୍ନାଥ, ଅମଡ଼ା ବାଟ, ଅଭିନେତ୍ରୀ, ମାଟିର ମଣିଷ, ଅଧିନମେକ, ଏଗୁଡ଼ିକରେ ସେ ସଂଳାପ କିଛିଟା ଦେଇଛନ୍ତି ଆଉ କିଛିଥିରେ କାହାଣୀ ମଧ୍ୟ ଲେଖିଛନ୍ତି। ତାଙ୍କର ଆତ୍ମଚରିତ ହେଉଛି ପଥିକ। ତାଙ୍କର ଅନ୍ୟାନ୍ୟ ରଚନା ହେଉଛି ଫେରିଆ, ଭରସା, ଯାହା 1935 ପ୍ରକାଶ ପାଇଥିଲା, ପରକଲମ 1954, ଶଙ୍ଖାସିନ୍ଦୁର 1955, ଅର୍ଦ୍ଧାଙ୍ଗିନୀ 1956। ନଷ୍ଟ ଉଭଶ୍ରୀ, ନଷ୍ଟ ଉଭଶ୍ରୀର କଥାବସ୍ତୁ ଯେତିକି ଗ୍ରାମ ଆଉ ସହର ସହିତ ସଂଯୁକ୍ତ, ସେତିକି ପ୍ରେମ ଆଉ ପ୍ରବଞ୍ଚନା, ଦୈହିକ ଲୁଣ୍ଠନ ଆଉ ମାନସିକ ଆନୁଗତ୍ୟ ସହିତ ଜଣେ ସରଳ ଗ୍ରାମ୍ୟ ବାଳିକାର ଏକ ଜଟିଳ ଭବିତବ୍ୟ ଭିତରେ ବଡ଼ ହୋଇ ଉଠିବାର ଏକ ବହୁକୋଣୀୟ ଅଭିଜ୍ଞତା କାହାଣୀର ଉପଜୀବ୍ୟ। ନାଟ୍ୟକାର ନାଟକକୁ 3 ଅଙ୍କରେ ବିଭକ୍ତ କରିଛନ୍ତି। ପ୍ରଥମ ଅଙ୍କରେ 5 ଦୃଶ୍ୟ, ଦ୍ୱିତୀୟ ଅଙ୍କରେ 7 ଦୃଶ୍ୟ, ତୃତୀୟ ଅଙ୍କରେ 11 ଦୃଶ୍ୟ ସମ୍ବଳିତ ଥିଲା। ତାଙ୍କ ସେ ପାଇଥିବା ପଦପଦବୀ ପୁରସ୍କାର ସମ୍ମାନ, ଆକାଶବାଣୀ କଟକରେ ଅନେକ ବହୁକାଳ ଧରି ଅନେକ ନାଟକ ରଚନା କରିଯାଇ ଅଛନ୍ତି। ଅନେକ ମଞ୍ଚ, ବେତାର, ଅପେରା, ଚିତ୍ରନାଟ୍ୟ ପାଇଁ କାହାଣୀ ରଚନା, ଯାହା ଭିତରୁ 8 ହିନ୍ଦୀ, ଇଂରାଜୀ ଓ ତେଲୁଗୁରେ ଅନୁବାଦ କରାଯାଇଅଛି। ସେ ପଦ୍ମଶ୍ରୀ ପୁରସ୍କାର 2002 ମସିହାରେ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1982 ମସିହାରେ ପାଇଥିଲେ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1974 ମସିହାରେ ପାଇଥିଲେ, ସାରଳା ପୁରସ୍କାର 2000 ମସିହାରେ ପାଇଥିଲେ, ବିଶ୍ୱ ପୁରସ୍କାର 1993 ମସିହାରେ ପାଇଥିଲେ। ଏ ଥିଲା ଗୋପାଳ ଛୋଟରାୟଙ୍କର ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଏହି ଆଲୋଚନାଟି ପାଠକମାନଙ୍କର କୁ କିଛି ମାତ୍ରାରେ ଉପକୃତ କରିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।